ଯେଉଁ ଅଭିଯୋଗ ବିଜେଡି ଆପଣଙ୍କ ନାଁରେ କରୁଛି, ମମତା ମହାନ୍ତ ଯେଉଁ ଅଭିଯୋଗ କରିଛନ୍ତି ବିଜେଡିର, ସେ କହୁଛନ୍ତି ଯେ ବିଜୁବାବୁଙ୍କୁ ଆପଣ ଅସମ୍ମାନ କରିଛନ୍ତି, ଅପମାନିତ କରିଛନ୍ତି ସେ ବୈଠକରେ, ଯେ ଆପଣ କୁଆଡ଼େ କହିଲେ ସେ ବୈଠକରେ, ଦିଶା ବୈଠକରେ, ଯେ ବିଜୁବାବୁ କିଏ? ନବୀନ ପଟ୍ଟନାୟକ ଆସି ଉତ୍ତର ରଖନ୍ତୁ, ବିଜୁବାବୁ କିଏ? ଏମିତି ଆପଣ ପ୍ରଶ୍ନ ପଚାରିଥିଲେ କି? ଗତକାଲି ଆମର ପ୍ରୟାସ କନଫରେନ୍ସ ହଲ୍ରେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ କୋଅର୍ଡିନେସନ୍ ଆଣ୍ଡ ମନିଟରିଂ କମିଟି, ଯେଉଁଟାକି ଦିଶା ମିଟିଂ ବୋଲି କହୁଛନ୍ତି, ତ 11:30ରେ ଷ୍ଟାର୍ଟ ହେଇଥିଲା। ତ ତାର ସବୁ ଥିଲା 41 ନମ୍ବର୍ସ ଏଜେଣ୍ଡା ଉପରେ, ସବଜେକ୍ଟ ଉପରେ ଡିସ୍କସନ୍ ଥିଲା, ଯେଉଁ ଗୁଡ଼ାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ଉପରେ ତାକୁ ଗ୍ରାସ୍ ରୁଟ୍ ଲେବୁଲ୍ରେ ପହଞ୍ଚୁଛି କି ନାହିଁ ତା ଉପରେ ଡିସ୍କସନ୍ ଥିଲା। ଆଉ ସେଇ ମିଟିଂର ଚେୟାରପର୍ସନ୍ ଥିଲେ ମାନ୍ୟବର MP ଲୋକସଭା ଆଦରଣୀୟ ଶ୍ରୀ ବିଶେଶ୍ୱର ଟୁଡୁ। ତ ଆମର ଏଜେଣ୍ଡା ୱାଇଜ୍ ଡିସ୍କସନ୍ ଆରମ୍ଭ ଚାଲିଥିଲା। ତ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଆସିଲା, ଡିସ୍କସନ୍କୁ ଆସିଲା, ତ ସେତେବେଳର କଥା ହେଉଛି କ'ଣ ଯେ ଆମେ କହିଲୁ, ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସିମ୍ବଲ୍ଟିଏ ଛୋଟ ଲେଖାହେଉଛି, ଛୋଟ ଦେଖାଯାଉଛି, ଆଉ ପ୍ର ଆ ଜ ଲେଖାହେଉଛି ଛୋଟ ଛୋଟ, ତାପରେ ସ୍ୱର୍ଗୀୟ ବିଜୁ ବାବୁଙ୍କର ଫଟୋ ରହୁଛି, ଆଉ ସେଇଠୁ ବିଜୁ ପକ୍କା ଘର ଲେଖାହେଉଛି। ତ ସେଇଟାକୁ ମୁଁ କହିଲେ, ଆମେ ଯେତେବେଳେ ଗାଁ ଲେବୁଲ୍କୁ ଯାଉଛୁ, ଆମକୁ ସମସ୍ତେ ପଚାରୁଛନ୍ତି ଯେ ଏଇଟା କେଉଁ ଯୋଜନାର ଘର। ତ ସେଇଥିପାଇଁ ଯେହେତୁ ମିଟିଂରେ ତ ବିଭିନ୍ନ କଥା ଡିସ୍କସନ୍ ହେବ, ସେଇ କଥାଟା ମୁଁ ସ୍ୱର୍ଗତ ବିଜୁ ବାବୁଙ୍କୁ ସମ୍ମାନ ଦେଇ ଆଜ୍ଞା କଥାବାର୍ତ୍ତା କରିଛି, ଥରେ ବି ନୁହେଁ, ଦୁଇ ଥର ବି ନୁହେଁ, ତିନି ଥର ଦେଇ ସମ୍ମାନ ଦେଇ କଥାବାର୍ତ୍ତା କରିଛି। କାହିଁକି ନା ବିଜୁ ବାବୁ ଜଣେ ମହାନ ପୁରୁଷ, ତେଣୁ ସେ ଆମ ସେ ମୋର ନମସ୍ ସେ ମୋର ପୂଜ୍ୟ, ମୁଁ ନିଶ୍ଚୟ ରେସ୍ପେକ୍ଟ ଦେଇଛି, ରେସ୍ପେକ୍ଟ ଦେଉଛି, ଦେବି ମଧ୍ୟ ବିଜୁ ବାବୁଙ୍କୁ। ତ କଥାଟା ହେଉଛି ଯେ ଆପଣମାନେ କ'ଣ ଆକ୍ଚୁଆଲି କ'ଣ କ୍ଲାରିଫାଇ କରନ୍ତୁ, ଏଇଟା ପ୍ରଧାନମନ୍ତ୍ରୀ ଆବାସ ନା ବିଜୁ ପକ୍କା ଘର, ଲୋକ ପଚାରୁଛନ୍ତି, ଆମେ ସେ ଅନୁସାରେ କରିବୁ। ତ ଆଜ୍ଞା ମିଟିଂ ହଲ୍ରେ ଡିସ୍କସନ୍ ହେବାର ଅଛି, ଏଇ କଥାଟା ଯେତେବେଳେ ମୁଁ ଆରମ୍ଭ କଲି, ହଁ ଖାଲି ସେ କଥା ମୁଁ କହିଲି, ଯଦି ବ୍ୟବସ୍ଥା ଅଛି ଆମର ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ଅଛି, ତାହେଲେ ମୟୂରଭଞ୍ଜରେ ମଧ୍ୟ ଆମର ମହାପୁରୁଷମାନେ ଅଛନ୍ତି ଯେଉଁମାନଙ୍କର କି ଓଡ଼ିଶା ପ୍ରତି ଅବଦାନ ଅଛି, ମୟୂରଭଞ୍ଜକୁ ଆଗକୁ ବଢ଼େଇବାରେ ଅବଦାନ ଅଛି, ଯଥା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, ଭଞ୍ଜ ବୀର ସୁନାରାମ ସୋରେନ, ଆଉ ପଣ୍ଡିତ ରଘୁନାଥ ମୁର୍ମୁ। ତ ମୁଁ କହିଲି, ଯଦି ହେଇପାରୁଛି ଆମର ସ୍ୱର୍ଗୀୟ ବିଜୁ ବାବୁଙ୍କର ଷ୍ଟିକର୍ଟିଏ ଲାଗିପାରୁଛି, ତ ଯେହେତୁ ମୟୂରଭଞ୍ଜରେ ଯେତେବେଳେ ଏଇ ଯେଉଁ ଯୋଜନାରେ କାମ ଗୁଡ଼ାକ ଆସୁଛି, ତ ଆମେମାନେ ମୟୂରଭଞ୍ଜବାସୀ କମ୍ସେ କମ୍ ଖୁସି ହେବୁ, ଏଇ ଚାରିଜଣ ମୟୂରଭଞ୍ଜ ମହାପୁରୁଷମାନଙ୍କର ଷ୍ଟିକର୍ଟିଏ ଲାଗିଲେ। ଆଜ୍ଞା କ'ଣ ସେଇଟା ବି ମୁଁ ଆଜ୍ଞା ଏଲାବୋରେଟ୍ କରିଛି,